ଘରେ ତମମାନଙ୍କ ସହିତ କିଛି କଥା ହେବାର ଅଛି। ରୁମ୍ କୁ ଚାଲ। କାଇରା କଣ ଭାବିଥିଲେ କଣ ହେଲା? ଏବେ ବାହାଘରର କଣ ହବ କେଜାଣି? ମୁଁ ତ କିଛି ବୁଝିପାରୁନି। ସୁଜିତ ଆଉ ମଧୁର ବାହାଘର କେମିତି ହବ? କାଇରା ସୁଜିତ ଆଉ ତା ବାପା ମା କୁଆଡ଼େ ଗଲେ? ନାହାନ୍ତି, ତାଙ୍କ ରୁମ୍କୁ ଯାଇଥିବେ। ଆରେ ଆରେ ଏମିତି କେମିତି ଚାଲିଯିବେ? ମ ସମସ୍ତେ ଏଠି ଚିନ୍ତାରେ ବସିଛନ୍ତି ଆଉ ସେ ଚାଲିଯିବେ। ତୁମମାନଙ୍କର କାମ ଏବେ ଖତମ। ମୋ ନକଲି ବାପା ମା ଏବେ ଜିନିଷପତ୍ର ଭାଙ୍ଗ, ଏଠୁ ଚାଲ। ଆରେ ଏମିତି ଚାହିଁଛ କ'ଣ? କାମ ପଛେ ଅଧୁରା ରହିଥାଉ, ହେଲେ ପେମେଣ୍ଟ ମୁଁ ପୁରା କରିବି। ତମେ କ'ଣ ସେ ଝିଅକୁ ବାହା ହବନି? ଏ ବୁଢ଼ି, ତୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି ନା କ'ଣ? ଯେଉଁ ଝିଅ ପୋଡ଼ି ଯାଇଛି ଫେରେ ମୁଁ ତାକୁ ବାହା ହେବି? ନେବ, ତମର ତ କ୍ଷତି ହେଲା ନା ବାବା। ତମେ ଏତେ ପଇସା ଖର୍ଚ୍ଚ କଲ, ଭଡ଼ାରେ ବାପା ମା କରିକି ଆମକୁ ଆଣିଲ, ଏତେ ନାଟକ କଲ, ସମୟ ସବୁ ବର୍ବାଦ କଲ ନା ନାହିଁ? ତାପରେ ଯୌତୁକ ନ ନେଇ ବାହା ନ ହୋଇକି ପଳେଇବ। ଏ ବୁଢ଼ା, ମୋର ଲାଭ କ୍ଷତି ଚିନ୍ତା କରିବା ପାଇଁ ତୁ ଟେନସନ୍ ନେନି। ମୁଁ ଖୋଜିଲେ ଏମିତିଆ ହଜାର ଝିଅ ମୋ ପାଖରେ ଆସି ପହଞ୍ଚିବେ। ସେ ହଜାର ଝିଅକୁ ବାହା ହେଲେ ଆମକୁ ଟିକେ ବାପା ମା ବନେଇବୁ, ଦି ପଇସା ଆମର ରୋଜଗାର ହେଇଯିବ, ଆମର ରୋଜି ରୁଟି ଘର ଚଳିଯିବ। ହଉ ଚିନ୍ତା କରନି, ଆଗ ଜିନିଷପତ୍ର ପ୍ୟାକ୍ କର ଆଉ ଏଠୁ ଚାଲ। ଆମେ ସକାଳେ ହେଲେ କାଲି ଚାଲିଯିବୁ। ନାଇଁ ନାଇଁ ମୋଟେ ନାହିଁ, ଏବେ ଯିବ। ଏବେ ଯାଇପାରିବାନି, ମୋର ପିଇବା ଟାଇମ୍ ହେଇଗଲାଣି, ମୁଁ ପିଇବି ଶୋଇବି। ଯଦି ତୁ ବୁଢ଼ା ନ ହୋଇଥାନ୍ତୁ ତତେ ମୁଁ ଏଇଠି ଛାଡ଼ି ପଳେଇଥାନ୍ତି। ତୁ ଯଦି ପଳେଇବୁ ତୋ ବିଷୟରେ ସବୁ ଏମାନଙ୍କୁ କହିଦେବି। ଅବେ ଚୋର ମଧୁଆ, ନିଜ ଔକାତ ଦେଖେଇଦେଲୁ ନା, ଅନିଲ ତୋ ଗାଲ ମାରିକି ଫଟାଇଦେବି। ଏ ରହ, ଭଡ଼ାରେ ଆଣିଛୁ ସତ, କିନ୍ତୁ ସେ ତୋ ବାପ ବୟସର, ଏତିକି ବି ଖେୟାଲ ରଖିବା କଥା ନା। ତୋ ବାପ ହେଇଥିଲେ ତୁ କ'ଣ ତାଙ୍କ ଉପରୁ ହାତ ଉଠେଇଥାନ୍ତୁ? ଯଦି ମୋ ବାପା ବି ହେଇଥାନ୍ତା ନା, ତାପରେ ମୁଁ ବି ହାତ ଉଠେଇ ପାରିଥାନ୍ତି। ଶୁଣ ମୋ ଭଡ଼ାଟିଆ ମା, ଏବେ ଟିକେ ଜିନିଷ ପ୍ୟାକ୍ କର, ଏଠୁ ହଟ। ଗୁଡ୍ ବାଏ ମଧୁ ଫର୍ ଏଭର। ନାଇଁ ନାଇଁ ମଧୁ, ତମେ କଥାବାର୍ତ୍ତା କରନି, ନହେଲେ ତମକୁ ଷ୍ଟ୍ରେସ୍ ହବ। ତମେ ଜମା ବି ଚିନ୍ତା କରନି, ଦେଖିବ ସବୁକିଛି ଠିକ୍ ହେଇଯିବ। ଆରେ ନାଇଁ ମଧୁ, ତମେ କାନ୍ଦନି, ପୋଡ଼ା ଜାଗାରେ ପାଣି ବାଜିଲେ ଇନଫେକ୍ସନ୍ ହେଇଯିବ, ତମେ ବହୁତ ଜଲ୍ଦି ଭଲ ହେଇଯିବ। ମାଧୁ ଡିଅର, ସେଇଟା ବି ଠିକ ହେଇଯିବ, ତମ ମୁହଁରୁ ଏ ଘାଟା ଶୁଖିଗଲେ ଆମେ ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରେଇଦେବୁ, ତାପରେ ତମ ମୁହଁରେ ଆଉ ଏ ଚିହ୍ନ ରହିବନି, ସବୁକିଛି ଠିକ୍ ହେଇଯିବ, ତମେ ଜମା ବି ଟେନସନ୍ ନିଅନି। ଦେଖେ ଶୋଇନି ଆଉ ଆଳିଆଣ୍ଟି ଭାଇ ଭାଉ ଯୋଉ ବନ୍ଦାଣ କରିବାକୁ ଚାଲି ଆସିଲେଣି ବା।
ଆମେ ମିଶିକି ବନ୍ଦାପନା କରିବା ଆଉ କ'ଣ? ମିଶିକି ବନ୍ଦାପନା କରିବାର ଚାନ୍ସ ହିଁ ନାହିଁ। ସୋହିନର ସ୍ୱାମୀ ଆସୁଛି ଯେତେବେଳେ ସୋହିନୀ ଏକା ହିଁ ବନ୍ଦାପନା କରିବ। ସୋ ତମମାନେ ପ୍ଲିଜ ଇଣ୍ଟରଫେରେନ୍ସ କରିବା ବିଲକୁଲ ବି ଆବଶ୍ୟକତା ନାହିଁ। କ'ଣ କହିଲୁ ଆଉ ଥରେ କହିଲୁ? ସ୍ୱାମୀ ପୁଣି ସୋହିନୀର ସ୍ୱାମୀ? ମୋ ଭାଇ ଭାଉଜ ଆସୁଛନ୍ତି ମାନେ ତାଙ୍କୁ ବନ୍ଦାପନା କରିବାର ଦାୟିତ୍ୱ ଆମମାନଙ୍କର। ଆଜିକାଲି ତମମାନଙ୍କର ମୁହଁ ତ ବହୁତ ବଢ଼ିଗଲାଣି, କୋଉ ସାହସରେ ତମମାନେ ଏମିତି କଥାବାର୍ତ୍ତା କରୁଛ କେଜାଣି? କୋଉ ସାହସରେ କଥାବାର୍ତ୍ତା କରୁଛୁ? ଦିଗ୍ବିଜୟ ଏଠିକି ଆସିଲା ପରେ ତମେ ଆଉ ଆଳି ଆଣ୍ଟି ଆପେ ଆପେ ଜାଣିପାରି। ମୁଁ ଡ୍ୟାମ୍ ସିଓର ଏଇ ଦିଦିନ ଭିତରେ ଦିଗ୍ବିଜୟ ତାର ପୁରୁଣା ମେମୋରି ସବୁ ଫେରି ପାଇଥିବ, ଆଉ ସିଏ ଏଠି ଆସି ପହଞ୍ଚିବ ମାନେ ତମମାନଙ୍କୁ ଅସଲ ମଜା ତ ନିଶ୍ଚୟ ଚଖେଇବ। ଏବେ ତମମାନଙ୍କର ନାଟକ ଶେଷ ହବାର ସମୟ, ମାନେ ଦ ଏଣ୍ଡ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ହେଇ ଦେଖୁନ, ଦେଖୁନ କ'ଣ ଫୁସ୍ଫୁସେଇ କଥା ହେଲେଣି। କିଛି ନା କିଛି ପ୍ଲାନ୍ ନିଶ୍ଚୟ ବନାଉଥିବେ ସେମାନେ। ଯୋଉ ବି ପ୍ଲାନ୍ ବନାନ୍ତୁ, ଟିକେ ପରେ ଦିଗ୍ବିଜୟ ଓ ଅପରାଜିତା ଆସିବେ ତ ସ୍ୱାଗତ ଆମେମାନେ ହିଁ କରିବା। ତମମାନେ ଏବେ ଯାହା ଯୋଜନା କରୁଛ କରିଦିଅ, କିନ୍ତୁ ଦିଗ୍ବିଜୟ ପହଞ୍ଚିଲା ବେଳକୁ ଠିକ୍ ଆମେ ଆମ ଯୋଜନା ହିଁ ଆରମ୍ଭ କରିବୁ। ଆଜି ମୁଁ ଦିଗ୍ବିଜୟଙ୍କୁ ଏମିତି ୱେଲକମ୍ କରିବି ଯେ ଯଦି ସେ ସତରେ ତାଙ୍କର ସବୁ ମେମୋରି ଫେରି ପାଇଥାନ୍ତି ନା, ତେବେ ବି ମୋତେ ସେ ଭଲ ପାଇବାକୁ ବାଧ୍ୟ ହେବେ। ନାଚାର ହେଇଯିବେ ସେ, ଅପେକ୍ଷା କର। ଆଚ୍ଛା କାୟା, ଭାଇ ଭାଉଜଙ୍କ ୱେଲକମ୍ ପାଇଁ ଘରେ ସବୁକିଛି ରେଡ଼ି ହେଇଗଲାଣି ତ? ଏକଦମ, ପନ୍ଦାଣ ଥାଳି ତ କେତେବେଳୁ ରେଡ଼ି। ଭୋଳା କାକାଙ୍କ ଏଇ ଭାଇ ଭାଉଜଙ୍କ ପାଇଁ ସେମାନଙ୍କ ଫେଭରେଟ୍ ଡିସେ ସବୁ ବନେଇବାର ପ୍ଲାନ୍ ହେଇସାରିଛି। ବଢ଼ିଆ, ସେମାନେ ଆସି ପହଞ୍ଚିବେ ତ ତାଙ୍କ ଦିଲଟା ଯେମିତି ଗାର୍ଡେନ୍ ଗାର୍ଡେନ୍ ହେଇଯିବ। ଆଚ୍ଛା ବାପା କହନ୍ତି ସେ କାଇଁ ଘରେ ନାହାନ୍ତି? ଅଙ୍କଲ ତ ପଣ୍ଡିତଙ୍କ ପାଖକୁ ଯାଇଛନ୍ତି। ପଣ୍ଡିତଙ୍କ ପାଖକୁ ହେଲେ କାହିଁକି? କାୟା ମୋତେ ଲାଗୁଛି ତମର ବୋଧେ ଫୁଲା ରୋଗ ଆରମ୍ଭ ହେଲାଣି। ଆଉ ଦୁଇ ଦିନର ପା ନବରାତ୍ରି ଆରମ୍ଭ ହବ, ଘରେ ଆମର ବାସନ୍ତୀ ଦୁର୍ଗା ସ୍ଥାପନା ହେବେ। ସରି ମୁଁ ଟୋଟାଲି ଭୁଲି ଯାଇଛି। କିଛି ନାହିଁ ଚଳିବ, ତୁମେ ଭୁଲିଗଲେ ମୁଁ ମନେ ପକେଇଦେବି, ଆଉ ମୁଁ ଭୁଲିଗଲେ ତମେ। ମୋର କିଛି ପଇସା ଦରକାର ଥିଲା, ହେଲେ କିଛି ନାହିଁ ଆଡ଼ଜଷ୍ଟ କରିନେବ। ଆସୁଛି ରାଜୁ। ତ ମୋତେ କୁହ ନା କେତେ ଟଙ୍କା ଦରକାର କାୟା? ନା ନା ଅଙ୍କଲ ନାହାନ୍ତି ତ କ'ଣ ହେଲା, ମୁଁ ତ ଅଛି ନା। ହୁଏତ ଅଙ୍କଲଙ୍କ ଭଳି ପଇସା ମୁଁ ଦେଇପାରିବିନି, କିନ୍ତୁ ଯେତିକି ପାରିବି ସେତିକି ତ ସାହାଯ୍ୟ କରିପାରିବି। ଆରେ ନାଇଁ ନାଇଁ। ଆରେ ନା ନା, କ'ଣ ତମ ପଇସା ଆଉ ମୋ ପଇସା ଭିତରେ ଫରକ କ'ଣ କାୟା? ଆଉ ଏମିତିରେ ତ ତମର ସବୁକିଛି ମୋର, ଆଉ ମୋର ସବୁକିଛି ତମର। ହଉ ହେଲା, ବଜାରରୁ କିଛି ଗୋଲାପ ଫୁଲ ଆଣିଥାନ୍ତି, ତା ପାଖୁଡ଼ା ଯାଙ୍କ ଘର ଏଣ୍ଟ୍ରାନ୍ସରେ ଏମିତି ସଜେଇବାକୁ ଇଚ୍ଛା ଯେମିତିକି ଭାଇ ଭାଉଜ ଏଣ୍ଟ୍ରି କଲାବେଳେ ସବୁ ଯାଙ୍କ ପାଖୁଡ଼ା ତାଙ୍କ ମୁଣ୍ଡ ଉପରେ ପଡ଼ିବ। ଆରେ ୱା, ବଢ଼ିଆ ଆଇଡ଼ିଆ ତ। ହେଲେ କାୟା ଗୋଟେ କାମ କରିବା, ବଜାରକୁ ଯାଇକି ଆଣିବା ଭିତରେ ଲେଟ୍ ହେଇଯିବ, ସେ ଭିତରେ ଯଦି ଭାଇ ଭାଉଜ ଆସିଯିବେ ତ ମୁଁ ଗୋଟେ କାମ କରୁଛି, ଗୋଟେ ଦୋକାନୀକି ଫୋନ୍ କରିଦେଉଛି, ସିଏ ଆସିକି ଦେଇକି ଯିବ, ତାପରେ ପ୍ଲାନ୍ଟାକୁ ଆକ୍ଟିଭେଟ୍ କରିବାର ଦାୟିତ୍ୱଟା ମୋର ଆଉ ମଣ୍ଟିର। କିଆ ଆଇଡ଼ିଆ ଏ ମ୍ୟାଡ଼ାମ୍ ଜି, ତୁମ ଆଇଡ଼ିଆକୁ ତ ମାନିବାକୁ ପଡ଼ିବ, ଏଇଥିପାଇଁ ତ ତୁମକୁ ରିୱାର୍ଡ଼ ମିଳିବା ଦରକାର। ତାହେଲେ ଦିଅ। ମୋ ହୃଦୟ ମୋ ପାଖରୁ ଏଇ ଗଲା ତର, ଯାହା କିଛି ଥିଲା ମୋର ଏଇ ଗଲା ତୋର। ତୋରି ପାଖରେ ସକାଳ ସଞ୍ଜରେ, ତୋରି ପାଖରେ ସକାଳ ସଞ୍ଜରେ ହେଇଗଲି ମୁଁ ହାଜର। ପାଇଗଲ ତ?
ବୁଝିପାରୁନି ଏମାନେ କେମିତିକା ଲୋକ ହା। ଆଉଟ୍ ଅଫ୍ ଡେଞ୍ଜର ମଧୁ ଜାଣିସାରିଲା ପରେ ବି ଏମାନେ ଶୋଇବାକୁ କାହିଁକି ଯାଉନାହାନ୍ତି? ବେକା ଅଟାରେ ନିଜେ ବି ହଇରାଣ ହେଉଛନ୍ତି, ଆମକୁ ବି ହଇରାଣ କରୁଛନ୍ତି। ଅଣ୍ଟା ବିନ୍ଧିଲାଣି ମୋର ବି, କିନ୍ତୁ କ'ଣ କରିବା, ସମସ୍ତଙ୍କ ସାମ୍ନାରେ ଇମ୍ପ୍ରେସନ୍ ରଖିବାକୁ ହେଲେ ଏମିତି ଡ୍ରାମା କରିବାକୁ ପଡ଼ିବ। କାଇରା, ଆମଠୁ ଭଲ ହେଉଛି ଏ ପାଗଳ, ଦେଖୁନ କେତେ ଆରାମରେ ଶୋଇଛି। କାସ୍ ଆମେମାନେ ବି ଶୋଇପାରିଥାନ୍ତେ କି? ତା ସହିତ ମୋତେ ଭୋକ ବି ହେଲାଣି। ବାପା ସୁଜିତ ଆଉ ତାଙ୍କ ବାପା ମାଆଙ୍କ ପାଇଁ ଖାଇବା ଆଣିବାକୁ ଯାଇଛନ୍ତି, ଆମମାନଙ୍କ ପାଇଁ ପିଜ୍ଜା ଓ ବର୍ଗର ଆଣନ୍ତେ କି? ସୁଜିତ ଆଉ ତାଙ୍କ ବାପା ମା ଏଠି ନାହାନ୍ତି, ମୁଁ ତାଙ୍କ ରୁମ୍ରେ ଦେଖିକି ଆସିଲି। ମୁଁ ଯାଉଛି ତାଙ୍କ ରୁମ୍ ଦେଖିକି ଆସେ। ଆପଣମାନେ କୁଆଡ଼େ ଯାଉଛନ୍ତି? ଆମେ ହୋଟେଲ ଯାଉଛୁ, ଆଉ ସେଠୁ ଗୋଟେ ଦୁଇ ଦିନ ଭିତରେ ଆମେ ୟୁଏସ୍ ଚାଲିଯିବୁ। ଇଏ କ'ଣ କହୁଛନ୍ତି ଆପଣମାନେ? ମଧୁକୁ ଏ ଅବସ୍ଥାରେ ଛାଡ଼ି ୟୁଏସ୍ ଯିବା କଥା ଆପଣ ଭାବିପାରୁଛନ୍ତି କେମିତି? ଦେଖନ୍ତୁ, ଏ ସମୟରେ ମଧୁର ଆପଣମାନଙ୍କର ଆବଶ୍ୟକତା ବେଶୀ ଅଛି। ଆପଣମାନେ ଏଠି ରହିଲେ ତା'ର ଟିକେ ଧୈର୍ଯ୍ୟ ଆସିବ, ଶୀଘ୍ର ଭଲ ହେଇପାରିବ। ହଁ, ଦୟାକରି ଆପଣ ଆଉ କିଛି ଦିନ ରହିଯାଆନ୍ତୁ, ସେ ଭଲ ହେଇଯିବା ପରେ ବାହାଘରର ବାକି କାମ ସବୁ ସାରି ଆମେ ଆପଣଙ୍କ ସାଙ୍ଗରେ ତାକୁ ବିଦା କରିଦେବୁ। ଦେଖନ୍ତୁ, ଦୟାକରି ଆପଣମାନେ ତାକୁ ସାଙ୍ଗରେ ନେଇକି ଯାଆନ୍ତୁ, ସେ ଆପଣଙ୍କ ସମ୍ପତ୍ତି। ସରି, ମୋର ଏବେ ତାଙ୍କ ସହିତ କୌଣସି ସମ୍ପର୍କ ହିଁ ନାହିଁ। ଆପଣେଇପାରିବିନି କି ବାହା ବି ହେଇପାରିବିନି। କ'ଣ ହେଲା? ଗୋଟେ ଛୋଟ ଛୁଆର ବୋଧେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। କାହାର? ମୋ ସ୍ତ୍ରୀର। ମ୍ୟାମ୍ ପ୍ଲିଜ୍ ଟିକେ କ୍ଷମା କରିବେ, ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଏଇ ଯାଇକି ଆଇସ୍କ୍ରିମ୍ ନେଇକି ଆସୁଛି। ଆରେ ଘରକୁ ଯିବା ପାଇଁ ଡେରି ହେଉଛି। ଯୋଉ ସ୍ତ୍ରୀ ପାଇଁ ମୋ ଜୀବନ ବଞ୍ଚିଲା, ତା ପାଇଁ ଗୋଟେ ଆଇସ୍କ୍ରିମ୍ଟା ଆଣିପାରିବିନି ମୁଁ? କ'ଣ ହେଲା? ଆଉ ଥରେ କୁହ ନା, ମୋ ସ୍ତ୍ରୀ ବୋଲି। ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ ହେଲା। ଅନେକ ଦିନ ପରେ ମୁଁ ତମ ପାଟିରୁ ମୋ ସ୍ତ୍ରୀ ଶବ୍ଦ ଶୁଣିଲି। ସେଦିନ ଅନୁରାଗ ଆମ ଘରକୁ ନ ଆସିଥିଲେ ତମକୁ ଫେରି ପାଇବା ସମ୍ଭବ ହେଇପାରିନଥାନ୍ତା ଦିଗ୍ବିଜୟ। ମା ଦୁର୍ଗା ସତେ ବା ଅନୁରାଗ ମାଧ୍ୟମରେ ସବୁକିଛି ଫେରିବାକୁ ଚାହୁଁଥିଲେ। ମୁଁ ମୋ
ଉଲଟା ଖୋପଡ଼ିକୁ ପାଇଗଲି। ମୋର କିଛି ବି ଦରକାର ନାହିଁ। ସମୟ ହୁଏତ ଆମ ପ୍ରେମକୁ କିଛି ଦିନ ପାଇଁ ରୋକି ଦେଇଥିଲା, କିନ୍ତୁ ସଚ୍ଚା ପ୍ରେମକୁ ରୋକିବାର ସାମର୍ଥ୍ୟ ଏ ଦୁନିଆରେ କାହା ଭିତରେ ନାହିଁ। ଦେଖିଲେ ତ ଆମେ କେମିତି ପୁଣି ଥରେ ଦୁଇ ଜଣ ଦୁଇ ଜଣଙ୍କୁ ଫେରିପାଇଲେ। ଆଟଲିଷ୍ଟ ଏବେ ତ ଟିକେ ହସ। ହଉ, ମୋ ସର୍ଟ ସର୍କିଟର ତଣ୍ଟି ଶୁଖି ଯାଇଥିବ, ଏଇ ଗଲି ଆଉ ଏଇ ଆସିଲି ହେଲା। ମୁଁ ପାଣି ପିଇଦେବି। ଶୁଣ, ପାଣିଟା କେଳେ ତଣ୍ଟିରେ ଲାଗିଯିବ, ମୁଁ ଆଇସ୍କ୍ରିମ୍ଟା ନେଇକି ଆସୁଛି। ତମେ ତମ ପୁରୁଣା ସ୍ମୃତିକୁ ଫେରି ପାଇଛ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ଲାଗୁଛି ମୁଁ ଦୁନିଆର ସବୁ କିଛି ପାଇଯାଇଛି। ସୁଜିତ, ମୋତେ ଟିକେ ଦେଖିବାକୁ ବି ହସ୍ପିଟାଲ ଆସିଲେଣି, ଆସିବାର କଥା, ଟିକେ ଫୋନ୍ ବି କଲେଣି। ଏମିତି ନୁହେଁ ତ, ମୋତେ ସେ ଆଉ ଏବେ ଭାବେନି। ଏବେ ତମକୁ କ'ଣ କହିବି ମଧୁ, ଭଗବାନ ହୁଏତ ଟିକେ ନିଷ୍ଠୁର ହୋଇଗଲେ, କିନ୍ତୁ ତମକୁ ବଞ୍ଚାଇବାକୁ ତାଙ୍କ ପାଖରେ ବୋଧେ ଏଇ ଗୋଟିଏ ବାଟ ଥିଲା। ଅରୁନ୍ଧତିଙ୍କ ଫୋନ୍, ମୋତେ ବି ସାନଙ୍କ ସାଙ୍ଗରେ କଥା ପାରୁଛି। ହଉ, ହଁ ଆଣ୍ଟି। ହ୍ୟାଲୋ ଆନି, ଆନି ଅନୁରାଗ ଭାଇ, ତା ଫୋନ୍ ଲାଗୁନି, ମୁଁ ଟିକେ ତା ସହିତ କଥା ହେବା ପାଇଁ ଚାହୁଁଛି, ପ୍ଲିଜ୍ ତାକୁ ଟିକେ ଫୋନ୍ ଦେ। ଆଣ୍ଟି ଆଣ୍ଟି, କ'ଣ ହେଇଛି, ଆପଣ ଏତେ ନର୍ଭସ କ'ଣ ପାଇଁ, ସେଠି ସବୁ ଠିକ୍ ଅଛି ତ? କିଛି ଠିକ୍ ନାହିଁ ମା, କିଛି ବି ଠିକ୍ ନାହିଁ। ସୁଜିତ ଚାଲି ଯାଉଛି, ସେ ସେ ବା ହବାକୁ ମନା କରିଦେଲା, ଘରେ ଏବେ କାନ୍ଦ ବବାଳି ପଡିଛି। ଠିକ୍ ଅଛି ଆଣ୍ଟି, ମୁଁ ମୁଁ ଏବେ ଆପଣଙ୍କ ସହିତ ଅନୁରାଗକୁ କଥା କରାଇ ଦେଉଛି। ହଁ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।